ଯୀଶୁଖ୍ରୀଷ୍ଟ ଏକ ଛୋଟ ଗାଁରେ ଜନ୍ମ ନେଇଥିଲେ। ସେ ଛୋଟବେଳୁ ହିଁ ବହୁତ ଶାନ୍ତ, ଦୟାଳୁ ଏବଂ ପରମେଶ୍ୱର ଭକ୍ତ ଥିଲେ। ଲୋକେ ଦେଖୁଥିଲେ କିନ୍ତୁ କେହି ଭାବୁନଥିଲେ ଯେ ସେ ଦିନେ ସମଗ୍ର ଦୁନିଆକୁ ବଦଳାଇ ଦେବ। ଯୀଶୁ 12 ବର୍ଷ ବୟସରେ ମନ୍ଦିରରେ ଶିକ୍ଷା ଦେଉଥିଲେ, କିନ୍ତୁ ସେ ପରେ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ସାଧାରଣ ଜୀବନ ବ୍ୟତୀତ କଲେ। ସେ କାଠ କାମ କଲେ, ତିଆରି କଲେ ଟେବୁଲ କୁର୍ସି। ସେ ଲୋକଙ୍କ ସହ ରହିଲେ, ଦୁଃଖ, ଭୋକ, ବେଦନା ବୁଝିଲେ। ସେ ସମୟରେ ସେ କଥା କମ୍ କହୁଥିଲେ, କାରଣ ସେ ନିଜ ମନକୁ ମିଶନ ପାଇଁ ପ୍ରସ୍ତୁତ କରୁଥିଲେ। ଗତିକ୍ରମେ ଯୀଶୁ ବୁଝିଗଲେ, ଏବେ ମୋ ସମୟ ଆସିଛି। 30 ବର୍ଷରେ ସେ ଜଙ୍ଗଲକୁ ଗଲେ, 40 ଦିନ ଉପବାସ କଲେ, ପ୍ରାର୍ଥନା କଲେ ଏବଂ ପରମେଶ୍ୱରଙ୍କ ଇଚ୍ଛା ଖୋଜିଲେ। ସେଠାରୁ ସେ ଆସି କହିଲେ, ପଶ୍ଚାତାପ କର, ପରମେଶ୍ୱରଙ୍କ ରାଜ୍ୟ ନିକଟ। 3 ବର୍ଷରେ ଦୁନିଆ କିପରି ବଦଳାଇଲେ। ଯାହା ଲୋକେ 30 ବର୍ଷରେ କରିପାରୁ ନଥିଲେ, ଯୀଶୁ 3 ବର୍ଷରେ କରିଦେଲେ। ସେ ଗ୍ରାମ ଗ୍ରାମ ଯାଇ ସନ୍ଦେଶ ଦେଲେ, ଘୃଣା ନୁହେଁ ପ୍ରେମ କର, ଶତ୍ରୁଙ୍କୁ ମାଫ କର, ଗରିବ ଏବଂ ଦୁଃଖୀଙ୍କୁ ସାହାଯ୍ୟ କର। ସେ ଅନ୍ଧାଙ୍କୁ ଦେଖିବାର ଶକ୍ତି ଦେଲେ, ପଙ୍ଗୁଙ୍କୁ ଛାଡ଼ିବାର ଶକ୍ତି ଦେଲେ, ଭୋକାଙ୍କୁ ଭୋଜନ ଦେଲେ, ଭଙ୍ଗା ମନମାନଙ୍କୁ ଆଶା ଦେଲେ। ଲୋକମାନଙ୍କ ମନ ବଦଳିଗଲା। ଯେଉଁମାନେ ପୂର୍ବେ ଲୋଭୀ କ୍ରୋଧୀ ଥିଲେ, ସେମାନେ ଦୟାଳୁ ହୋଇଗଲେ। ଯେଉଁମାନେ ପୂର୍ବେ ହିଂସା କରୁଥିଲେ, ସେମାନେ ପ୍ରେମ କରିବା ଶିଖିଲେ। ଦୁନିଆ ବାହାରୁ ନୁହେଁ, ଲୋକଙ୍କ ଭିତରୁ ବଦଳିବା ଆରମ୍ଭ କଲା। ଧର୍ମଗୁରୁମାନେ ତାଙ୍କୁ ଘୃଣା କଲେ, ସୈନ୍ୟମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ଲୋକେ ଭାବିଲେ ସବୁ ଶେଷ, କିନ୍ତୁ ତୃତୀୟ ଦିନରେ ସେ ପୁନରୁତ୍ଥାନ ହେଲେ। ସେଥିରୁ ସନ୍ଦେଶ ସ୍ପଷ୍ଟ ହେଲା, ପ୍ରେମ ମୃତ୍ୟୁଠାରୁ ମଧ୍ୟ ଶକ୍ତିଶାଳୀ। ଶେଷ ସନ୍ଦେଶ। ଯୀଶୁ 30 ବର୍ଷ ଶାନ୍ତ ରହିଲେ, କାରଣ ସେ ସ୍ୱର୍ଗର ଯୋଜନା ପାଇଁ ପ୍ରସ୍ତୁତ ହେଉଥିଲେ। ଏବଂ ସେ 3 ବର୍ଷରେ ଦୁନିଆକୁ ବଦଳାଇ ଦେଲେ, କାରଣ ସେ କଥା ନୁହେଁ, ଜୀବନରେ ପ୍ରେମ ବାଞ୍ଚିଲେ। ସନ୍ଦେଶ। ଦୀର୍ଘ ନୀରବତା ପରେ ଯେଉଁ ସତ୍ୟ ଆସେ, ସେହି ସତ୍ୟ ଦୁନିଆକୁ ବଦଳାଇ ପାରେ।